ଆଖି ହେଉଛି ମଣିଷର ଅମୂଲ୍ୟ ଅଙ୍ଗ। ଆଖି ବିନା ଦୁନିଆ ଅନ୍ଧାର। ତେଣୁ ଆଖିର ଯତ୍ନ ପ୍ରତି କଦାପି ଅବହେଳା କରନ୍ତୁ ନାହିଁ। ଆଖିରେ କିଛି ପଡ଼ିଗଲେ ମକଚନ୍ତୁ ନାହିଁ, ସଫା ପାଣିରେ ଆଖିକୁ ଧୋଇ ଦିଅନ୍ତୁ। ପ୍ରତିଦିନ ସକାଳୁ ଉଠିଲା ପରେ ଓ ରାତିରେ ଶୋଇବା ପୂର୍ବରୁ ଆଖିକୁ ଭଲ ଭାବରେ ଧୋଇବା ଉଚିତ। ଆଖିରେ କିଛି ସମସ୍ୟା ଦେଖାଦେଲେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରନ୍ତୁ। ମୁଁ ଅର୍ପିତା ପ୍ରିୟଦର୍ଶିନୀ ଆଚାର୍ଯ୍ୟ କହୁଛି, ଆମ ଫ୍ରମ୍ କଟକ ଫ୍ରେଣ୍ଡସ୍ କଲୋନୀ। ଫାର୍ଷ୍ଟ ଟାଇମ୍ ମୋ ଆଇ ପେନ୍ 8 କ୍ଲାସ୍ରେ ହେଇଥିଲା। ଫାର୍ଷ୍ଟ ବ୍ଲାକ୍ବୋର୍ଡ଼ ଠିକ୍ସେ ଦେଖାଯାଉନଥିଲା, ଝାପ୍ସା ଝାପ୍ସା ପଢ଼ି ହେଉନଥିଲା ଠିକ୍ସେ। ତା'ପରେ ଘରେ ଆସି କହିଲି, ବାବା ଟେଷ୍ଟ କରିବା ପାଇଁ ମେଡ଼ିକାଲ ଯାଇଥିଲି, ସେଠି 0.5 ଡିଫରେନ୍ସ ବାହାରିଥିଲା। ତା'ପରେ ପ୍ରତି 6-7 ମାସରେ ଆଇ ପେନ୍ ହୁଏ। ତା'ପରେ ପୁଣି ଚଷମା ବି ଚେଞ୍ଜ କରାଇଥିଲି, 3-4 ବର୍ଷ ହୋଇଗଲାଣି ଆଇ ପ୍ରୋବ୍ଲେମ୍ ବାହାରିଛି। ଏବେ ଆଉ ଟିକେ ମାନେ ଆଇ ପ୍ରୋବ୍ଲେମ୍ ବାହାରି ଯାଇଛି, -3 ହେଇଯାଇଛି, -3.5 ବାହାରିଛି ଏବେ। ଆଖି ନାଲି ପଡ଼ିଗଲେ, ଆଖିରୁ ପାଣି ବୋହିଲେ ବା ଆଖି ଲେଞ୍ଜିରେଇଲେ ଅଥବା ଆଖି ବିନ୍ଧା ଛିଟିକା ହେଲେ ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ଯେହେତୁ ଆମେ ଚକ୍ଷୁଦାନ କହୁଛେ, ପ୍ରାୟ ସବୁ ଲୋକଙ୍କର ଇଭିନ୍ ଏଜୁକେଟେଡ଼୍ ମାସରେ ବି ଭ୍ରାନ୍ତ ଧାରଣା ରହୁଛି ଯେ ଆମେ ପୁରା ଆଖିଟାକୁ କାଢ଼ି ଦେଇକି ଡୋନେଟ୍ କରିବା ବା ଇମ୍ପ୍ଲାଣ୍ଟ କରିବା ପୁରା ଆଖିଟାକୁ। ତେଣୁ ଗୁଡ଼ାଏ ପେସେଣ୍ଟ ଇଭିନ୍ ଆମକୁ ବି ପଚାରନ୍ତି, ଯେକୌଣସି ରୋଗ ହୋଇଥାଉ, ତାଙ୍କ ରେଟିନା ଖରାପ ହୋଇଥାଉ, ଅପ୍ଟିକ୍ ନର୍ଭ ଡ୍ୟାମେଜ୍ ହୋଇଥାଉ, ଗ୍ଲୁକୋମା ପାଇଁ ବ୍ଲାଇଣ୍ଡ ହୋଇଥାନ୍ତୁ, ସେମାନେ କହିବେ ମୋର ଚକ୍ଷୁଟା ଦାନ କରାଇ ଦେଉନାହାନ୍ତି, କାହାର ଅନ୍ୟ ଲୋକର ଚକ୍ଷୁଟା ଲଗାଇ ଦେଉନାହାନ୍ତି, ମୋର ଭିଜନ୍ ପୁରା ପଳାଇ ଆସିବ। ତେଣୁ ସେଇଟା ଗୋଟେ ଭ୍ରାନ୍ତ ଧାରଣା। ସେଇପାଇଁ ଆମେ ଏତେ ବର୍ଷ ଧରି ପ୍ରତିବର୍ଷ ଆମେ ଏଇ ଆଇ ଡୋନେସନ୍ ଫୋର୍ଟନାଇଟ୍ ପାଳନ କରୁଛୁ, ଆୱେର୍ନେସ୍ କ୍ରିଏଟ୍ କରୁଛୁ। ଆପଣମାନଙ୍କର ବି ବହୁତ ବଡ଼ ଅବଦାନ ରହିଛି ଏଇଥିରେ। ତ ସେଇଥିରେ ମୁଁ ଆଉ ଥରେ ପୁଣି ସେଟାକୁ ରିପିଟ୍ କରିକି କହିବା ପାଇଁ ଯାଇବି, ଚକ୍ଷୁଦାନ ମାନେ ନୁହେଁ, ଆମେ ପୁରା ଚକ୍ଷୁ ଡୋଳାଟାକୁ କାଢ଼ୁଛୁ ବା ଚକ୍ଷୁ ଡୋଳାଟାକୁ ଲଗାଉଛୁ। ସେଇଟା ହେଲା କେବଳ ସ୍ୱଚ୍ଛପଟଳ ବା କର୍ଣ୍ଣିଆ ଯେଉଁଟା ମୁଁ କହୁଛି, ସେଇଟାର ଟ୍ରାନ୍ସପ୍ଲାଣ୍ଟ ହେଉଛି। ଆମେ ଯେତେବେଳେ ବଡ଼ିରୁ ନେଉଛୁ, ବହୁତ ଜଣ ଭ୍ରାନ୍ତ ଧାରଣା ପାଇଁ ଏବେ ବି ଆଇ ଡୋନେସନ୍ ପାଇଁକା ବା ଚକ୍ଷୁଦାନ ପାଇଁକା ଆଗେଇ ଆସୁନାହାନ୍ତି। ସେମାନେ ଭାବୁଛନ୍ତି ଗୋଟେ ଅଙ୍ଗ ଆମେ କାଢ଼ି ନେଉଛୁ ଆଉ ସେଇଟା ସେମାନେ କ୍ରିମେସନ୍ କରିପାରିବେନି ବା ତାଙ୍କର ଲାଷ୍ଟ ରାଇଟ୍ କରିପାରିବେନି, ତ ସେଥିପାଇଁ ତାଙ୍କର କିଛି ଅସୁବିଧା ରହିଯିବ, ସେଥିପାଇଁ ସେମାନେ ଆଗେଇ ପାରୁନାହାନ୍ତି। ଏଇ ଡୋନେସନ୍ ଏଇ ଫୋର୍ଟନାଇଟ୍ର ମେନ୍ ଏମ୍ ହେଲା ଆମକୁ ଜଣାଇବା ପାଇଁ ଯେ ଆମେ ଆଖିଡୋଳା ପୁରା କାଢ଼ୁନୁ କି ନେଉନୁ, ଆମେ କେବଳ ସ୍ୱଚ୍ଛପଟଳ ନେଉଛୁ। ଆଉ ସେ ସ୍ୱଚ୍ଛପଟଳଟା ହେଲା ଯେମିତି କଣ୍ଟାକ୍ଟ ଲେନ୍ସ ଭଳିଆ, ସାମ୍ନାରେ ଗୋଟେ କ୍ୟାପ୍ ଭଳିଆ ରହିଛି, ତାକୁ ଆମେ ପ୍ରପର୍ ମେଥଡ଼ରେ କାଢ଼ି ନେଉଛୁ। ଆଉ ସେଇ ଜାଗାରେ ଆଉ ଗୋଟେ ପ୍ଲାଷ୍ଟିକ୍ କ୍ୟାପ୍ ଲଗାଇକି ଆଖି ପତାଟାକୁ ଘୋଡ଼ାଇ ଦେଉଛୁ, ଯେଉଁଥିରେ କି ଗୋଟେ ବି ଡିସ୍ଫିଗର୍ଡ ବାହାରକୁ ଦେଖାଯିବ ନାହିଁ। ଆଉ ଏଇ ଯେଉଁ ସ୍ୱଚ୍ଛପଟଳଟା ହିଁ ଆମର ଇମ୍ପ୍ଲାଣ୍ଟ ହେଉଛି, ତ କନିଆ ଡୋନେସନ୍ ବା ଆଇ କନିଆ ଡୋନେସନ୍ ଆମେ କହୁନୁ, ଆଇ ଡୋନେସନ୍ କହୁଛୁ ବୋଲି ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ରହୁଛି। ଆଉ ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ଚକ୍ଷୁ କନିଆ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ସେତେବେଳେ କେବଳ ଏଇ ସ୍ୱଚ୍ଛପଟଳଟା ହିଁ ଲାଗୁଛି, ସ୍ୱଚ୍ଛପଟଳ ରିଲେଟେଡ଼୍ ଡିଜିଜ୍ ପାଇଁ, ଯାହାର ସ୍ୱଚ୍ଛପଟଳ କନିଆଲ ଅଲ୍ସର୍ ହେଇ ହେଉ ବା କିଛି ଜେନେଟିକ୍ ପ୍ରୋବ୍ଲେମ୍ ହେଉ, ଡିଷ୍ଟ୍ରଫି ହେଇକି ହେଉ, କନିଆଟା ଖରାପ ହୋଇଯାଇଛି, ଆମେ ପେସେଣ୍ଟର କନିଆଟାକୁ କାଢ଼ି ଦେଇକି ଏଇ କନିଆଟାକୁ ଆମେ ଲଗାଇ ଦେଉଛୁ ଷ୍ଟିଚ୍ କରିକି, ତ ତାଦ୍ୱାରା ପେସେଣ୍ଟକୁ ଦେଖାଯାଉଛି। କିନ୍ତୁ ଅଦର୍ ଡିଜିଜେସ୍ ଆଖି ରିଲେଟେଡ଼୍ରେ ଆମର ଟ୍ରାନ୍ସପ୍ଲାଣ୍ଟ ଆଇ ଟ୍ରାନ୍ସପ୍ଲାଣ୍ଟଟା ହୋଇପାରିବ ନାହିଁ। ଯେକୌଣସି ବୟସର ଲୋକ ଆଖିଦାନ କରିପାରିବେ, ଆଖିଦାନ ମୃତ୍ୟୁ ପରେ ହିଁ କରାଯାଏ। ଚକ୍ଷୁଦାନ ହେଉଛି ଗୋଟେ ଆହତ ଦାନ, ଯେଉଁଥିରେ ମୁଁ ମୋର ବୟସ ହେଇଗଲା 83, ମୋ ପରେ ମୋ ଚକ୍ଷୁ ନେଇକି ଆଉ 2 ବି ଉପକୃତ ହେବେ, ଦେଖିପାରିବେ। ସାଧାରଣତଃ ଜଣେ ଲୋକ ମରିଗଲା ପରେ ତା ଶରୀର ଯେତେବେଳେ ପୋଡ଼ି ଦିଅନ୍ତି, ସେ ଆଖି ବି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ଆଇ ଡୋନେଟ୍ କରୁ, ଆଉ 2 ବି ଦୁନିଆ ଦେଖିପାରିବେ, ସେଥିପାଇଁ ଆଖି ଡୋନେଟ୍ କରାଯାଏ। ଜଣେ ମୃତ ବ୍ୟକ୍ତିଙ୍କ ଆଖିରେ 2 ଦୃଷ୍ଟିବାଧିତ ବ୍ୟକ୍ତି ଦୁନିଆ ଦେଖିବାର ସୁଯୋଗ ପାଇଥାନ୍ତି। ତେଣୁ ମୃତ୍ୟୁ ପରେ ଆଖିକୁ ପାଉଁଶ ହେବାକୁ ନ ଦେଇ 2 ଦୃଷ୍ଟିଶକ୍ତି ଫେରାଇ ଦେବାରେ ସହାୟକ ହୁଅନ୍ତୁ। ଚକ୍ଷୁଦାନଟା ଆପଣ ଯେକୌଣସି ବୟସରେ ଲୋକ, ମେଲ୍ ହେଉ କି ଫିମେଲ୍ ହେଉ, ଯେକୌଣସି ରୋଗରେ ମୃତ୍ୟୁ ହୋଇଥାଉ, ଆକ୍ସିଡେଣ୍ଟରୁ ଆରମ୍ଭ କରି କ୍ୟାନ୍ସର ଯାଏ, ସବୁଥିରେ ସବୁ ଲୋକ ଚକ୍ଷୁଦାନ କରିପାରିବେ। ଆପଣ ବର୍ଷକର ଛୁଆଠୁ ଆରମ୍ଭ କରି 90 ବର୍ଷ 95 ବର୍ଷ ଲୋକ ଯାଏଁ
डायबिटिस रे पाई डेथ हो था बा कैंसर पाई डेथ हो था बा ज्वर रे पड़ी की डेथ हो था एक्सीडेंट हो जे कोनो से कारण पाई हो आपण दान करि परिबे केवल गोटी आखि ऑपरेशन बहुत जन पचारांती मोर आखि ऑपरेशन हिची मोतिया बिंदु ऑपरेशन हिची की कला मोतिया ऑपरेशन हिची मु दान करि परिबे की नाही की डायबिटिक रेटिनोपैथी चिकित्सा हिची मु दान करि परिबे निश्चय करि परिबे केवल आमे चक्षु व्यवहार करूनी इन्फेक्शियस डिजीजेस रे जेमती आपणक एड्स हला एचआईवी इन्फेक्टेड पर्सन हला हेपाटाइटिस बी सी इन्फेक्टेड पर्सन हला ये जो इन्फेक्टेड पर्सन जहाँ रोगटा डेईब अन्य लोक को सही जगह आम तर चक्षुपटल नेऊना कि अन्य लोक को लगौना कहीं इन्फेक्शियस डिजीजटा भल लोक को डेईब बोली केवल से ग्रुप छाड़ीदे आउ सब बयसर लोक जेकोसी कारण डेथ हो था कौन सी आखि अपरेसन हो आम चक्षुदान कर चक्षुपटलटा स्वच्छ पटलटा निश्चित भाव यूज हो पार सचेतनता सृष्टि करा जाई पारिले समस्ते चक्षुदान पाई आग्रही हुई पारंते सेथिपाई स्कूल पाठ्यक्रम रे चक्षुदानर महत्व एक विषय रहिबा उचित। ଅମର ଦିଦି କୁହ କୁଜି ଆଜି ରଶ୍ମିକୁ ଦେଖିକି ମୋର ଗୋଟେ କଥା ମନେ ପଡ଼ିଯାଉଛି। ମୁଁ ଗୋଟେ ସତ୍ୟ ଘଟଣା, ଆମ ଘରର ପଡ଼ୋଶୀ ଜଣେ ଅନ୍ଧ, କିନ୍ତୁ ସେ ବିବାହିତ, ସେ କିଛି କାମଦାମ କରିପାରନ୍ତି ନାହିଁ। ତାଙ୍କ ସ୍ତ୍ରୀ ବାହାରୁ କିଛି ରୋଜଗାର କରିକି ତାଙ୍କ ପୁଅ ଝିଅଙ୍କୁ ଚଳାନ୍ତି। ତାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ। ତାଙ୍କ ଝିଅ ନିଜ ସାନ ଭାଇକୁ ପାଠ ପଢ଼ିବା ପାଇଁ କିଛି ରୋଜଗାର କରନ୍ତି। ବସିବା, ଆମର ଅମରଜ୍ୟୋତି ଭାଇ ଯେଉଁ କଥା କହିଲେ ସେଇଟା ହେଉଛି ଗୋଟେ ହୃଦୟକୁ କଷ୍ଟ ଦେଲା ଭଳିଆ କଥା, ଏଇଟା ସମସ୍ତଙ୍କର ଅନୁଭବର କଥା। ମୁଁ ତା ବିଷୟରେ ଆଉ ଟିକିଏ ଅଧିକ କହୁଛି ଯେ ଚକ୍ଷୁଦାନ ହେଉଛି ଗୋଟେ ମହତ ଦାନ। ଚକ୍ଷୁଦାନ କିଏ କରିପାରିବେ ଆଉ କେଉଁ ବୟସ ଲୋକ କରିବା ଦରକାର ସେ ବିଷୟରେ ମୁଁ ତୁମକୁ କିଛି କଥା ରଖୁଛି। ଚକ୍ଷୁଦାନ ପ୍ରତି ବ୍ୟକ୍ତି କରିପାରିବେ ଯାହାର ଦେହାନ୍ତ ହୋଇଯାଇଛି। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଆମେ ଚକ୍ଷୁଦାନ କରିବା ଦରକାର। ଆମମାନଙ୍କର କାମ ହେଉଛି ଆମେ ସମାଜରେ ଗୋଟିଏ ସଚେତନତା ସୃଷ୍ଟି କରିବା, ଆମେ ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା, ଯାହାଫଳରେ ସମାଜରେ ଯେଉଁ ଦୃଷ୍ଟିହୀନ ଲୋକ ଅଛନ୍ତି ତାଙ୍କ ମନରେ ଆମେ ହସ ଫୁଟାଇ ପାରିବା। ଏ କାର୍ଯ୍ୟକ୍ରମ ଆମର ଅଗଷ୍ଟ ମାସ ଶେଷ ସପ୍ତାହରୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ମଧ୍ୟରେ ପାଳନ କରାଯାଏ। ଆମେ ଚକ୍ଷୁଦାନ କରି ଆମର ଦୃଷ୍ଟିହୀନମାନଙ୍କ ମନରେ ଖୁସି କରାଇବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମୋର ନାମ ସାଇ ସମର୍ପିତା ଦାସ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଖାରବେଳ ନଗରରେ ଅବସ୍ଥିତ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ମୁଁ ଚକ୍ଷୁଦାନ କେଉଁମାନେ କରିପାରିବେ ସେହି ବିଷୟରେ କହିବାକୁ ଚାହୁଁଛି। ସମଗ୍ର ପୃଥିବୀରେ 35 ନିୟୁତ ବ୍ୟକ୍ତି ଦୃଷ୍ଟିହୀନ ଅଟନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ନିଜର ମୃତ୍ୟୁ ପରେ 6 ଘଣ୍ଟା ମଧ୍ୟରେ ନିଜର ଚକ୍ଷୁଦାନ କରିପାରିବ ଏବଂ ସେହି ଚକ୍ଷୁକୁ ଅନ୍ୟ ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ ପ୍ରତ୍ୟାରୋପଣ କରିପାରିବ। ଯଦି ସେହି ବ୍ୟକ୍ତି ଯିଏ ଚକ୍ଷୁଦାନ କରିଥାଏ ତାକୁ ଜଳାନ୍ତକ, ଧନୁଷ୍ଟଙ୍କାର, କ୍ୟାନ୍ସର, ହେପାଟାଇଟିସ୍ ଏ ବା ବି ଏବଂ ଏଡ୍ସ ଏହି ରୋଗ ନ ହୋଇଥିବ ତେବେ ସେ ଚକ୍ଷୁଦାନ କରିପାରିବ। ଏହା ବ୍ୟତୀତ ସେ ଯେକୌଣସି ରୋଗର ଅଧିକାରୀ ହେଲେ ମଧ୍ୟ ସେ ଚକ୍ଷୁଦାନ କରିବାର ସୁଯୋଗ ପାଇପାରିବ। ମୋର ନାମ ଅବିନାଶ ସ୍ୱାଇଁ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼େ, ୟୁନିଟ୍ 3 ଖାରବାଳ ନଗର। ଗୋଟେ ଲୋକ ମରିସାରିବା ପରେ ଯଦି ତାକୁ ଅସ୍ଥି ତାକୁ ଜଳାଇ ଦିଆଯାଏ ତେବେ ସେ ନିଜେ ଜଳିବା ସହିତ ତା 2 ଆଖି ମଧ୍ୟ ଜଳିଯାଏ, ଯାହାଫଳରେ 2 କି ସେ ଅନ୍ୟକୁ ଦାନ ନ କରିପାରି ନଷ୍ଟ ହୋଇଯାଏ। ଯଦି ଆମେ ମରିସାରିବା ପରେ 6 ଘଣ୍ଟା ମଧ୍ୟରେ ତାର ଆଖି 2 ଅନ୍ୟ 2 ଅନ୍ଧମାନଙ୍କୁ ଯଦି ଦାନ କରିପାରିବା ସେ ଭଲ ଭାବରେ ଦୁନିଆକୁ ଦେଖିପାରିବେ, ଏ ଦୁନିଆରେ ଚାଲୁଥିବା ଘଟଣାମାନଙ୍କୁ ସେ ଅନୁଭବ କରିପାରିବେ, ଦେଖି ମଧ୍ୟ ପାରିବେ, ଯାହାଫଳରେ ତାଙ୍କ ଜୀବନଟି ଉତ୍ସର୍ଗ ହୋଇ ଉଠିବ। ସେଥିପାଇଁ 6 ଘଣ୍ଟା ମଧ୍ୟରେ ଯଦି ମଣିଷଟି ମରିଯାଉଛି 6 ଘଣ୍ଟା ମରିସାରିଲା ପରେ 6 ଘଣ୍ଟା ଭିତରେ ତାର 2 ଆଖିଟିକୁ ଦାନ କରିପାରିବା ଉଚିତ। ସେ ଯଦି ପୂର୍ବରୁ ଯଦି ତାକୁ କୌଣସି ରୋଗ ନ ହୋଇଥିବ, ନିରୋଗ ବ୍ୟକ୍ତିର ଆଖିଟାକୁ 6 ଘଣ୍ଟା ମଧ୍ୟରେ ଦାନ କରିଦେଲେ 2 ଅନ୍ଧ ବ୍ୟକ୍ତି ଦୁନିଆଟାକୁ ଭଲ ଭାବରେ ଦେଖିପାରିବେ। ଯେ ଚକ୍ଷୁଦାନ ହେଉଛି ଗୋଟିଏ ମହତ ଦାନ, ଚକ୍ଷୁଦାନ କିଏ କରିପାରିବେ ଆଉ କେଉଁ ବୟସ ଲୋକ କରିବା ଦରକାର ସେ ବିଷୟରେ ମୁଁ ତୁମକୁ କିଛି କଥା ରଖୁଛି। ଚକ୍ଷୁଦାନ ପ୍ରତି ବ୍ୟକ୍ତି କରିପାରିବେ ଯାହାର ଦେହାନ୍ତ ହୋଇଯାଇଛି। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଆମେ ଚକ୍ଷୁଦାନ କରିବା ଦରକାର। ଆମମାନଙ୍କର କାମ ହେଉଛି ଆମେ ସମାଜରେ ଗୋଟିଏ ସଚେତନତା ସୃଷ୍ଟି କରିବା, ଆମେ ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା, ଯାହାଫଳରେ ସମାଜରେ ଯେଉଁ ଦୃଷ୍ଟିହୀନ ଲୋକ ଅଛନ୍ତି ତାଙ୍କ ମନରେ ଆମେ ହସ ଫୁଟାଇ ପାରିବା। ଏ କାର୍ଯ୍ୟକ୍ରମ
ଆମର ଅଗଷ୍ଟ ମାସ ଶେଷ ସପ୍ତାହରୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ମଧ୍ୟରେ ପାଳନ କରାଯାଏ। ଆମେ ଚକ୍ଷୁଦାନ କରି ଆମର ଦୃଷ୍ଟିହୀନମାନଙ୍କ ମନରେ ଖୁସି କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ଅଫ୍ ହେଲ୍ଥରୁ ଏଇ ଅନ୍ଧତ୍ୱ ଦୂରୀକରଣ ପାଇଁ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରାହେଇଛି, ଯେମିତିକି ଆମର ମୋତିଆବିନ୍ଦୁ ନିରାକରଣ, ସେଇଟାରେ ଗାଁ ଗଣ୍ଡା ଚାରିଆଡ଼େ ଅଲ୍ ଓଭର୍ ଇଣ୍ଡିଆ ଆମର ଓଡ଼ିଶା ସହିତ ସବୁ ଜାଗାରେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଦାଠୁ ଭଲ ଇନଷ୍ଟିଚ୍ୟୁଟ୍ରେ 20 ବର୍ଷ ତଳେ କ'ଣ ହେଉଥିଲା, ଆମେ ଘର ଘର ଯାଇକି ଗାଁରେ କ୍ୟାମ୍ପ ମାନେ କରିକି ଅପରେସନ୍ କରାହେଉଥିଲା ମୋତିଆବିନ୍ଦୁ ଦୂରୀକରଣ ପାଇଁ। ଏବେ ଆମେ ଇନଷ୍ଟିଚ୍ୟୁଟ୍କୁ ପେସେଣ୍ଟମାନଙ୍କୁ ସିଲେକ୍ଟ କରିକି ଇନଷ୍ଟିଚ୍ୟୁଟ୍କୁ ନେଇ ଆସୁଛୁ, ଆଉ ପ୍ରପର୍ ମେଥଡ଼ରେ ଅପରେସନ୍ କରାଯାଉଛି, ତା ସହିତ ଯବକାଚ ବି ରୋପଣ କରାଯାଉଛି, ତେଣୁ ପେସେଣ୍ଟମାନେ ବିନା ଚଷମାରେ ତାଙ୍କ ନିଜ କାମଦାମ ସବୁ କରିପାରୁଛନ୍ତି। ସବୁଠୁ ବଡ଼ ମୁଭମେଣ୍ଟ ହେଇଛି ଗୋଟେ ହେଲା ମୋତିଆବିନ୍ଦୁ ଦୂରୀକରଣର, ଦ୍ୱିତୀୟ ହେଲା ଆମର ଗ୍ଲୋକମା ସ୍କ୍ରିନିଂ ପାଇଁ, ଯେଉଁଟା ଗୋଟେ କଳାମତିଆ ବୋଲି ଆମେ କହୁ, ସେଇଟା ବି ବହୁତ ବଡ଼ କାରଣ ଅନ୍ଧତ୍ୱ ପାଇଁ। ଆଉ ଯେହେତୁ ତା ଦେହରେ ଆପଣଙ୍କର ପେନ୍ ହୁଏନି, ଲାଲ ପଡ଼େନି, ପାଣି ବାହାରେନି, ସାଇଲେଣ୍ଟଲି ଏଇଟା ଗ୍ଲୋକମାଟାକୁ ଆମେ ଗୋଟେ ସାଇଲେଣ୍ଟ କିଲର ଅଫ୍ ଭିଜନ ବୋଲି କହିଥାଉ, ତେଣୁ ସାଇଲେଣ୍ଟଲି ଭିଜନ ପଳାଏ, ତେଣୁ ସେଇଟା ପାଇଁ ଆମେ ସ୍କ୍ରିନିଂ କରିକି 40 ବର୍ଷ ପରେ ପ୍ରତି ପେସେଣ୍ଟକୁ ଆମର ବିଭିନ୍ନ ପ୍ରକାର କ୍ୟାମ୍ପ କରାହେଇକି ଗ୍ଲୋକମା ସ୍କ୍ରିନିଂ କରାହେଉଛି, ତାଦ୍ୱାରା ଆମେ ଆଉ ଗୋଟେ ଅନ୍ଧତ୍ୱ ଦୂରୀକରଣ କରୁଛୁ। ତାପରେ ଆଉ ଗୋଟେ ମୁଭମେଣ୍ଟ ଅଛି, ଆପଣ ଜାଣିଥିବେ ଡାଇବେଟିକ୍ ରେଟିନୋପାଥି, ସେଇଟା ଗୋଟେ ବିରାଟ ବଡ଼ କଜ୍ ଫର୍ ବ୍ଲାଇଣ୍ଡନେସ୍, ଦ୍ୟାଟ୍ ଇଜ୍ ଅଲ୍ସୋ ଏ ସାଇଲେଣ୍ଟ କିଲର୍ ଇନ୍ ଡାଇବେଟିକ୍ ପେସେଣ୍ଟସ୍, ତେଣୁ ସେଇଟା ବି ସବୁ ଡାଇବେଟିକ୍ କ୍ଲିନିକ୍ରେ, ହସ୍ପିଟାଲରେ, ଆଉ ଅବିକା ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପେରିଫେରି ହସ୍ପିଟାଲକୁ ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ପୋଷ୍ଟିଂ କରିକି ସେମାନଙ୍କୁ ଗୋଟେ ମୋବାଇଲ୍ ଫଣ୍ଡସ୍ କ୍ୟାମେରା ଦିଆହେଇଛି, ଯାହାଦେହରେ ସେମାନେ ଫଟୋ ଉଠାଇକି ରେଟିନାର ଜାଣିପାରୁଛନ୍ତି ଯେ ଡାଇବେଟିକ୍ ରେଟିନୋପାଥି ହେଇଛି କି ନାହିଁ, ଡୋର୍ ଟୁ ଡୋର୍ ସ୍କ୍ରିନିଂ କରିକି ଯଦି ସେମାନେ ଦେଖିଲେ ତାହେଲେ ସେମାନେ ବେସ୍ ହସ୍ପିଟାଲକୁ, ମେଡ଼ିକାଲ କଲେଜକୁ, ଅଦର ହେଡ଼କ୍ୱାର୍ଟର ହସ୍ପିଟାଲକୁ, ବେସ୍ ହସ୍ପିଟାଲକୁ ପଠାଉଛନ୍ତି, ଯେଉଁଠି ଆମେ ଡାଇବେଟିକ୍ ରେଟିନୋପାଥିର ଟ୍ରିଟମେଣ୍ଟ କରିକି ଅନ୍ଧତ୍ୱ ଦୂରୀକରଣ କରୁଛୁ। ତାପରେ ଆଉ ଗୋଟିଏ ଜିନିଷ ହେଲା ଆମର କର୍ଣ୍ଣିଆ ରିଲେଟେଡ଼୍ ବ୍ଲାଇଣ୍ଡନେସ୍, ଯେଉଁଟା ପାଇଁ ଆମର ମେଜର୍ ମୁଭମେଣ୍ଟ ଅଲ୍ ଓଭର୍ ଇଣ୍ଡିଆ ଚାଲିଛି ଆୱାରନେସ୍ ପାଇଁ ଆମର କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟ ବା କର୍ଣ୍ଣିଆ ଡୋନେସନ୍, ସେଇଟା ବି ଗାଁ ଗଣ୍ଡାରେ ସ୍ପେଶାଲି ଯେଉଁ ଇନଫେକ୍ସନ୍ଟା ହେଉଛି କର୍ଣ୍ଣିଆର, ସେଇଟା ଗୋଟେ ବିରାଟ କାରଣ କର୍ଣ୍ଣିଆ ରିଲେଟେଡ଼୍ ବା ସ୍ୱଚ୍ଛପଟ୍ଟଳ ରିଲେଟେଡ଼୍ ଅନ୍ଧତ୍ୱ ପାଇଁକା। ଯେଉଁ କରଣ ଗୁଡ଼ାକ କହିଲି ମୁଁ, ବିଭିନ୍ନ ପ୍ରକାର ମୋତିଆବିନ୍ଦୁ, କଳା ମୋତିଆ, ତାପରେ ଆମର ଡାଇବେଟିକ୍ ରେଟିନୋପାଥି, ଏଇ କର୍ଣ୍ଣିଆ ରିଲେଟେଡ଼୍ ବା ସ୍ୱଚ୍ଛପଟ୍ଟଳ ରିଲେଟେଡ଼୍ ଅନ୍ଧତ୍ୱଟା ବି ବହୁତ ଅଧିକା ମାତ୍ରାରେ ଆମେ ଦେଖୁ, ଆଉ ସେଇଟା ବି ବେଶୀରେ ଆମେ ଗାଁ ଗଣ୍ଡାର ଲୋ ପ୍ରିଭିଲେଜ୍ଡ ଆଉ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଗ୍ରୁପ୍ରେ ଆମେ ବେଶୀ ଦେଖୁ, ଫାର୍ମର୍ସ ବା ଯେଉଁଠି ଅପରିଷ୍କାର ପାଣି ଏସବୁ ସେମାନେ ୟୁଜ୍ କଲେ, ପୋଖରୀ ଏସବୁରେ ଗାଧେଇଲେ, ତାହେଲେ ସ୍ୱଚ୍ଛପଟ୍ଟଳ ଇନଫେକ୍ସନ୍ ହୋଇକିନା ପର୍ମାନେଣ୍ଟ ଭିଜନ୍ ଲସ୍ ହୁଏ, ଯେଉଁଥିପାଇଁ ଆମର ଏଇ କର୍ଣ୍ଣିଆ ଟ୍ରାନ୍ସପ୍ଲାଣ୍ଟ ମୁଭମେଣ୍ଟଟା ଚାଲିଛି, ତାଦ୍ୱାରା ସେଇଟା ହିଁ ଗୋଟିଏ ଚିକିତ୍ସା ପଦ୍ଧତି ଯାହାଦ୍ୱାରା ଆମେ ଅନ୍ଧତ୍ୱ ଦୂରୀକରଣ କରିପାରିବା ଏଇ ପର୍ଟିକୁଲାର ଡିଜିଜ୍ ଉପରେ। ମୃତ୍ୟୁ ପରେ ଚକ୍ଷୁଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଜଣେ କିଶୋରୀଙ୍କ କାହାଣୀ ଜାଣିବା ଆସନ୍ତୁ। ସାରା ପରିବାରରେ ଦୁଃଖର ଛାଇ, 23 ବର୍ଷର ଝିଅଟିକୁ ଅକାଳରେ ହରାଇ କିଏ ଏମିତି ନ ଭାଙ୍ଗି ପଡ଼ିବ କହିଲେ। ଜଗତସିଂହପୁର ଜିଲ୍ଲା ଗୋକୁଳପୁର ଗାଁର ଏଇ ଝିଅ ଶଙ୍ଖମୁଦ୍ରା, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ପିଙ୍କି। ପିଙ୍କି ମୋର ନାତୁଣୀ ହୁଏ, ମୁଁ ତାର ଆଈ ହୁଏ, ସେ ବହୁତ ଭଲ ପିଲା, ସେ ରୂପରେ ଯେମିତି କି ସୌନ୍ଦର୍ଯ୍ୟରେ ସେମିତି, ପାଠପଢ଼ାରେ ମଧ୍ୟ ସେମିତି, ଚିତ୍ର ବିଚିତ୍ରରେ ମଧ୍ୟ ସେ ପାରାଗମ। ଝିଅ ତ ପିଲାବେଳୁ ପାଠରେ କ୍ଲାସ୍ ସବୁଥିରେ ଫାଷ୍ଟ, ଆଉ ଚିତା ପକାରେ, ମୁରୁଜ ପକାରେ, ଗଛରେ ସବୁଥିରେ ସେ ଫାଷ୍ଟ ହୁଏ। ତାକୁ ସମସ୍ତେ ଆଦର, ଛୋଟ ପିଲାଙ୍କୁ ବେଶୀ ସ୍ନେହ କରେ, ଆଉ ସବୁବେଳେ କହିବ ବୁଢ଼ା ବୁଢ଼ୀଙ୍କ ସେବା କରି ମୋତେ ଜମା ତୁ ବୋଉ ବାହା କରିବୁନି, ମୁଁ ଅନାଥାଶ୍ରମ ପିଲାଙ୍କୁ ଆଣିକି ପାଳିକି ରଖିବି, ମୋତେ ବାହା କରିବୁନି ଜମା, ମୁଁ ଏଇଠି ତୋ ପାଖରେ ରହିବି, ଛୋଟ ପିଲାମାନେ ରଖିକିରି ପାଳିକି ବୁଢ଼ା ବୁଢ଼ୀଙ୍କ ସେବା କରିବି, ସବୁବେଳେ କୁହେ ମୋତେ ସେ। ପବିତ୍ର କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ତା ସାଙ୍ଗ ଝିଅମାନେ ଚାନ୍ଦ ପୂଜିବାରେ ବ୍ୟସ୍ତ ଥିଲାବେଳେ ଏକ ରାସ୍ତା ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଥିଲା। ମୋ ମୁଣ୍ଡ ମୋ କାନ ସେଇଦିନ ଠାରୁ ବଜିରା ହେଇଯାଇଛି, ଶୁଭୁ ନାହିଁ ମୋତେ ଭଲ କି, ହଁ ଏ ଗାଁ ସାରା ଏତିକି ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଆକାର, ତା ବିଷୟରେ ସମସ୍ତେ କାନ୍ଦୁଛନ୍ତି। ସକାଳୁ ସେ ସେଦିନ ପୂର୍ଣ୍ଣମୀ ମଙ୍ଗଳବାର, ସେ ଯିବ ବୋଲିକିରି ଠାକୁର ପାଖକୁ ସମସ୍ତଙ୍କୁ ଶାଢ଼ୀ ପିନ୍ଧି ନମସ୍କାର କରିକି ସେ ଯାଇଛି, କିନ୍ତୁ ଆଉ ଫେରିନି। ପିଙ୍କି ଥିଲା ଆମ 918 ନମ୍ବର କଲ୍ୟାଣୀ କ୍ଲବର ସକ୍ରିୟ ସଭ୍ୟା। ଗାଁର ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ଗାଁ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ଦିଗରେ ସେ ଥିଲା
बेस ब्रती सी कल्याण क्लब रे जो मेंबरशिप हैला ताको सब मेंबर माने बहुत भल पांदी ये तो सेम समस्त स्नेह दिए आ टिंक्यो पान आसले किछो बने तांको सांग माने सब थरे टिंक्यो भाग नेत्रदान पई कल्याणी पक्षरु आरंभ होइथिबा अभियान रे से मध्य शामिल होइथिला ओ मृत्यु परे नेत्रदान पई शपथ पत्र मध्य पूर्ण करथिला कल्याणी क्लब जत 2008 मसीह कल्याणी क्लब एक प्रोग्राम कर गोकुलपुर गाँव में सहीठे आमर कल्याणी क्लबर प्रत्येक सदस्य माने चक्षुदान करने आगे आसते प्रथम करते शखमुतरा जेना कहले नाई मु मो चक्षुदान मुझे चक्षु देवी तापर समस्ते मोर कर्मी मैंने आगे आसते ना जिते शखमुतरा दे कहले मुबी समेत कह आम देवु किए जाना अकाल सी एमती चली पिंकीर मृत्यु परे शोक संतप्त बापामा झीर कथा रखिबा निमन्ते तार चक्षु दुईटी को दान करिछन्ते सेमानंकर आशा झीर सिना चलीगला हेले ता आखि दुईटी तो बंची रहिबो तार गोटे मन में गोटे माइंड रहिला जे नै गोटे चक्षुदान करबी जेमिते रे से उद्देश्य रखिकरि जेते मृत्युवरण कला सेतबेले मु सतप्रभु सहित चक्षुदान करिया को बाध्य हेलि आउ से दुनिया को यह शिखे देखती जे आखि चक्षु दान करने एक महत् काम जहाद्वारा कि मनुष्यर आखि नष्ट भी से जीवित रही था पिंकी ना सत ता आखि दुईटी किंतु आज बंची रही अन्य दुईज दृष्टिहीन से आखिरे दुनिया देखिबार सुजोग पाई आमे जो अवेयरनेस क्रिएट करुचु आमे तो प्राय बैनर्स रे हो रैली बाहर करुचु आउ आपण मानक जरिया रे भी करा जाउची बहुत प्रकार एजुकेटिव प्रोग्राम आमे करुचु तापर एबे आमे एजुकेशनल मास्क को स्कूल कॉलेज ए जागा रे जते बळे आमे ब्लाइंडनेस बा विभिन्न प्रकार विजुअल डिफेक्ट को स्क्रीनिंग करिया पई जाउचु ए स्कूल हेल्थ प्रोग्राम रे आमर एटा भी गोटिए एडिशन हेची जे आमे सेमानों को भी ए आई डोनेशन ऊपर अवेयर करिवो स्कूल टीचर्स आउ स्टूडेंट्स कॉलेज रे स्टूडेंट्स आउ टीचर्स सो दैट सेमाने अवेयर हेले भी निज घर भितर हो बा जनाशुना नेबरहुड रे हो सेमाने भी निजे फोन करके डाकी पारे भी सेमाने मोटिवेट करी पारे जमी आम काउनसलर आम पर्टिकुलरली काउनसलर रखा हो सब हॉस्पिटल रे डेथ टाइम रे सेटा दुखर समय स्टिल देन जिते आम बॉडीटा को पोड़ी दौचु नष्ट कर दौचु कि गोटे पार्ट आमर दरकार आसीजीव से आम से टाइम रे भी जाकि काउनसलर मैंने काउनसलींग कर तो से काउनसलर पोस्टा एमने नेबरहुड रे आ घर भितर स्कूल पिला हेले कॉलेज पिला हेले बिकॉज़ दे आर एजुकेटेड से माने बुझे ही पारे आगे फोन करके से माने ठीक टाइम रे डके भी पारे जो थे थ्रू रे आम गोटे बड़ मुवमेंट पाई अधिका नंबर ऑफ आम टिश्यू कलेक्शन भी करी आउ गोटे जिनस कहे आप कहली ना 85 रु आम एपर्यंत ये फोर्टनाइटा सेलिब्रेट करी आसुचु अगस्त 25 रु आम सेप्टेम्बर 7 जाए स्टिल देन आम एवं कलेक्शन होची ओनली 0.2% माने केते हेले हजार रे दि जन लोक आमर डोनेशन दौंती तेणु आमे बहुत पछरे अच्छु आहुरी आमको आगको जीवा को पड़िबो आहुरी नंबर ऑफ टिश्यू कलेक्शन आमको बढ़ेबा पड़िबो आई बैंक आमको बढ़ेबा पड़िबो ता सहित सर्जन टू डू दिस कॉर्निया ट्रांसप्लांट सर्जरी ऑल्सो तार नंबर भी आमको बढ़ेबा पड़िबो फ्रॉम द मेडिकल कॉलेजेस टू द गवर्नमेंट हेडक्वार्टर हॉस्पिटल्स तेबे आमे आमर नंबर बढ़े पारिबा आउ ए कन्या रिलेटेड ब्लाइंडनेस को प्रिवेंशन रे बहुत दूर रे आगो को नहीं पारिबा दृष्टि बाधित माने जे अक्षम ता भाबिबा अनुचित दृष्टि शक्ति नथाई मध्य से माने निज जीवन को सहज सुंदर करि पारंते पढ़ा लेखा खेल कौतुक सब पाई से माने समर्थ सुललित कंठरे देशभक्तिर गीत गाउथिबा एही पिलामाने देशमार रूपकु सिना देखिनांती हेले देश गठनरे सक्रिय भूमिका ग्रहण पाई आखिरे सेमानंकर अनेक स्वप्न अनेक सम्भव सन्न कुमार पंडा मो भीमभई दृष्टिन विद्यालय दशम श्रेणीर छात्र मो ग्राम हेउची खोर्धा जिल्ला चिलिका निकटस्थ बालुगा पूर्वरु मो सुदूर कलाहांडी
ଭବାନୀପାଟଣାର ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଅଧ୍ୟୟନ କରିବା ପରେ ଏହି ବିଦ୍ୟାଳୟକୁ ଅଷ୍ଟମ ଶ୍ରେଣୀରୁ ପାଠ୍ୟ ଅଧ୍ୟୟନ ଆରମ୍ଭ କରିଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ ଆମମାନଙ୍କୁ ଖାଇବା, ରହିବା, ପଢ଼ିବା ଏବଂ ସ୍କୁଲ ୟୁନିଫର୍ମଠୁ ଆରମ୍ଭ କରି ସବୁ ସୁବିଧା ଦିଆଯାଉଛି। ଆମମାନଙ୍କର ବକ୍ତୃତ୍ୱ, ଶିକ୍ଷା, କ୍ରୀଡ଼ା ଇତ୍ୟାଦି ବହୁତ ଉଚ୍ଚକୋଟୀର ଶିଖାଯାଉଛି, ଯାହାଦ୍ୱାରା ଆମେମାନେ ଭଲ ପଢ଼ିବା ସାଙ୍ଗେ ସାଙ୍ଗେ ଯନ୍ତ୍ରସଙ୍ଗୀତ, ହସ୍ତଶିଳ୍ପ ଇତ୍ୟାଦି ଶିକ୍ଷା ଅଧ୍ୟୟନ ମଧ୍ୟ କରିପାରୁଛୁ। ସରକାରଙ୍କର ସିଧାସଳଖ ସହଯୋଗରେ ଏବଂ କିଛି ବୈଜ୍ଞାନିକ ବ୍ୟକ୍ତିମାନଙ୍କର ସହଯୋଗରେ ଆମେମାନେ ଶିକ୍ଷା ଅଧ୍ୟୟନ କରିବା ପାଇଁ ସମର୍ଥ ହେଉଛୁ। ଭିନ୍ନକ୍ଷମ ବୋଲି ନିଜକୁ ଆମେମାନେ କେବେ ବି ଭାବୁନାହୁଁ, କାରଣ ଆମେ ଆଶା କରୁଛୁ ଯେ ନିଶ୍ଚିନ୍ତ ଭାବରେ ଆମେ ସାଧାରଣ ଲୋକମାନଙ୍କ ଭଳି ସାଧାରଣ ଲୋକମାନଙ୍କ ସହିତ ନିଜ ପାଦ ମିଳେଇ ଚାଲିପାରିବୁ। ଏମାନେ ସମସ୍ତେ ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦୃଷ୍ଟିହୀନ ପିଲାମାନଙ୍କୁ ମହାତ୍ମା ଲୁଇସ୍ ବ୍ରେଲ୍ଙ୍କ ପଦ୍ଧତିରେ ଶିକ୍ଷାଦାନ ନିମନ୍ତେ 1960 ଏହି ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଦୃଷ୍ଟିହୀନଙ୍କ ଅଧ୍ୟୟନ ନିମନ୍ତେ ରାଜ୍ୟରେ କୌଣସି ସୁବିଧା ନଥିଲା। ମୋ ନାଁ ଶ୍ରୀମତୀ ଆଶାଲତା ମହାପାତ୍ର। ସେତେବେଳେ ଯୁଗରେ ବସନ୍ତ ରୋଗର ପ୍ରାଦୁର୍ଭାବ ବହୁତ ବେଶୀ ଥିଲା, ସେଥିପାଇଁ 1.5 ବର୍ଷ ବୟସରେ ମୋର ବସନ୍ତ ରୋଗରେ ଆଖି ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଛି। ତାପରେ 10 ବର୍ଷ ବୟସ ବେଳକୁ ବାପା ଚାଲିଗଲେ, ଆଉ ମୋତେ ସ୍କୁଲ ସୁଯୋଗ ସୁବିଧା ମିଳିନଥିଲା। ତାପରେ ମୋ ଭାଇ, ମୁଁ ମାମୁଁ ଘରେ ମଣିଷ ହୋଇଥାଏ, ମୋର ଗୋଟିଏ ଭାଇ, ସେ ମୋତେ କଲିକତା ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଦେଲେ। ସେଠି ବହୁ କଷ୍ଟରେ ମୁଁ ମ୍ୟାଟ୍ରିକଟି ପାସ୍ କଲି। ଆଉ ଅଧିକ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ମୋତେ ସୁଯୋଗ ମିଳିଲା ନାହିଁ। ତାପରେ ମୋତେ ଏଇଠି ସେତେବେଳକୁ ସ୍କୁଲ ଖୋଲିଯାଇଥିଲା। ମୁଁ ଏଇ ସ୍କୁଲରେ ଆସିକା 1973 ଜଏନ୍ କଲି। ତାପରେ ଏଇ ସ୍କୁଲ ମୋତେ ଟ୍ରେନିଂ ପଠାଇଲେ। ସେତେବେଳେ ଓଡ଼ିଶାରେ ଟ୍ରେନିଂ ସେଣ୍ଟର ବ୍ୟବସ୍ଥା ନଥିଲା, ମୋତେ ଦିଲ୍ଲୀ ବ୍ଲାଇଣ୍ଡ ରିଲିଫ ଆସୋସିଏସନରେ ଟ୍ରେନିଂ ପାଇଁ ଜଏନ୍ କରିବାକୁ ପଡ଼ିଲା। ସେଠି ଟିଚିଂ ଇନ୍ ଡିପ୍ଲୋମା ଟ୍ରେନିଂ କମ୍ପ୍ଲିଟ୍ କରି ମୁଁ ଏଇ ସ୍କୁଲରେ 2010 ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରିଥିଲି। ବର୍ତ୍ତମାନ ବର୍ଷେ ହେଲା, 2010 ମୁଁ ଅବସରପ୍ରାପ୍ତ ହୋଇ ଏଇଠି କ୍ୱାର୍ଟରରେ ରହିଛି ଏବଂ ଏହି ସ୍କୁଲରେ ଅନରାରୀ ଶିକ୍ଷୟିତ୍ରୀ ଭାବରେ ଆସି ମଧ୍ୟ କାମ କରୁଛି। ଏବେ ଆମ ରାଜ୍ୟରେ 50 ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ 48 ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ ଏବଂ ଅନ୍ୟ 2 ସମ୍ପୂର୍ଣ୍ଣ ସରକାରୀ, ସେଥିମଧ୍ୟରୁ ଗୋଟିଏ ଏହି ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ। ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ପ୍ରଥମେ ଭାରତରେ 1869 ଅମୃତସରଠାରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତା'ର ଦୀର୍ଘ 100 ବର୍ଷ ପରେ ଓଡ଼ିଶାରେ ଏହି ଦୃଷ୍ଟିହୀନମାନଙ୍କ ପାଇଁ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେହି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300 ପିଲା ଏହି ବିଦ୍ୟାଳୟରୁ 10ମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଗଲେଣି ଏବଂ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ ରହି ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରି ବର୍ତ୍ତମାନ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ଏହି ଦୃଷ୍ଟିହୀନ ବିଦ୍ୟାଳୟଟିରେ ଆମେ ଶିଶୁ ଶ୍ରେଣୀରେ ପିଲାମାନଙ୍କୁ ନେଇଥାଉ। ଶିଶୁ ଶ୍ରେଣୀ ପାଇଁ 6-9 ବର୍ଷ ପର୍ଯ୍ୟନ୍ତ ବୟସ ସ୍ଥିର କରାଯାଇଛି। ପିଲାମାନଙ୍କର କେବଳ ମେଡ଼ିକାଲ ସାର୍ଟିଫିକେଟ୍ ଦ୍ୱାରା ହିଁ ଆମେ ତାଙ୍କୁ ନିର୍ବାଚିତ କରିଥାଉ। ତା ସହିତ ବେଳେବେଳେ ଦେଖିଥାଉ ଯେ ପିଲାଟିର କେତେ ମାନସିକ ଦକ୍ଷତା ରହିଛି, ତାକୁ ଦେଖି ତା'ର ଶାରୀରିକ ପରିପକ୍ୱତା ମଧ୍ୟ ଦେଖିଥାଉ, କିନ୍ତୁ ବିଶେଷ କରି ଧ୍ୟାନ ଦେଇଥାଉ ତା'ର ମେଡ଼ିକାଲ ସାର୍ଟିଫିକେଟ୍ ଉପରେ। ପିଲାମାନଙ୍କ ପାଇଁ ଆମର ହଷ୍ଟେଲର ବନ୍ଦୋବସ୍ତ କରାଯାଇଛି। 750 ଲେଖା ମାସିକ ଖାଦ୍ୟ ପାଇଁ ପାଉଛନ୍ତି, ରହିବା ଖାଇବା। ତା ସହିତ ଶିକ୍ଷା ପାଇଁ ମଧ୍ୟ ସର୍ବଶିକ୍ଷା ଅଭିଯାନ ତରଫରୁ ବହି ଯୋଗାଇ ଦିଆଯାଉଛି, ପୋଷାକ ଯୋଗାଇ ଦିଆଯାଉଛି। ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ଦ୍ୱାରା ସେମାନେ ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ ପରେ ବିଭିନ୍ନ ସାଧାରଣ ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ସେମାନେ ଅଧ୍ୟୟନ କରୁଛନ୍ତି ଏବଂ ଅଧ୍ୟୟନ ପରେ ସେମାନେ ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ବିଭିନ୍ନ ସାଧାରଣ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଏବଂ ସଙ୍ଗୀତ ଶିକ୍ଷକ, କାରିଗରୀ ଶିକ୍ଷକ ଭାବରେ ମଧ୍ୟ କାମ କରୁଛନ୍ତି।
ଆଖି ପ୍ରତି ଅଯତ୍ନ ଅର୍ଥ ଅନ୍ଧତ୍ୱକୁ ନିମନ୍ତ୍ରଣ। ତେଣୁ ଆଖିର ଯତ୍ନ ଦିଗରେ ଧ୍ୟାନ ଦିଅନ୍ତୁ ଓ ନିଜର ଦୃଷ୍ଟିଶକ୍ତିକୁ ବଜାୟ ରଖନ୍ତୁ।